ବନ୍ଧୁଗଣ ଦେଖନ୍ତୁ, ଆଇ ଥିଙ୍କ ସମସ୍ତେ ବହୁତ ହିଁ ଭଲରେ ଥିବେ ପ୍ରାୟତଃ, ଆଉ ପଢ଼ାପଢ଼ି ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ଠିକ୍ ଅଛି, ତ ଏଇ ନୋଟିସ୍ଟି ଆମର ଆସିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ। ଡେଟ୍ ଦେଖିପାରୁଛନ୍ତି ଆଜି ମାନେ 27/7/2023 ଆସିଛି। ଠିକ୍ ଅଛି, କେଉଁଥିପାଇଁ ଆସିଛି, ଏକ୍ଜାମ୍ ଟାଇମ୍ ଟେବଲ୍, ଏକ୍ଜାମ୍ ଯେଉଁ ହେବ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଜୁନ୍ 2023 ଯେଉଁ ହେବ ତାର ଟାଇମ୍ ଟେବଲ୍ ଆସିଛି। ତ ଦେଖିପାରୁଛ ନୋଟିସ୍ରେ ଏଇଠି ଲେଖା ଅଛି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଜୁନ୍ 2023। ତ ସେକେଣ୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର ୟୁ ଜି ପ୍ରୋଗ୍ରାମ ମାନେ +3, ସେକେଣ୍ଡ ସେମିଷ୍ଟାର PG ମାନେ ଆମର MA, ଠିକ୍ ଅଛି, ତାପରେ PG ଡିପ୍ଲୋମା ଆଉ ଡିପ୍ଲୋମା ପ୍ରୋଗ୍ରାମ ଆଉ ଯେତିକି ରହିଛନ୍ତି ସାର୍ଟିଫିକେଟ୍ ପ୍ରୋଗ୍ରାମ। ଠିକ୍ ଅଛି, ତ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ 29 ଅଗଷ୍ଟ ଠାରୁ ଆରମ୍ଭ ହେବ। ଠିକ୍ ଅଛି, 29 ଅଗଷ୍ଟ, ଠିକ୍ ଅଛି। ତ ଡେଟ୍ ସିଟ୍କୁ ଆମେ ଦେଖିବା ଟାଇମ୍ ଟେବଲ୍, ଟାଇମ୍ ଦେଖିପାରୁଛ ସମସ୍ତଙ୍କର 2 PM ଠାରୁ 5 PM। ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି ଯେତିକି ବି ଅନର୍ସ ରଖିଛନ୍ତି 29, ଏଇଟା MA ର, ଠିକ୍ ଅଛି, ଏଇଟା MA ର ଅଟେ। ଦେଖିପାରୁଛ ତୁମର ଟାଇମ୍ ଟେବଲ୍ କ'ଣ, ଆପଣମାନେ ଦେଖିବ ସମସ୍ତଙ୍କ। ଯଦି ଆମେ ଦେଖିବା ୟୁଜିର ବି ରହିଛି 2 PM ରୁ 5 PM, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ଅଛି। ଠିକ୍ ଅଛି, ତା ତଳପଟେ ରହିଛି ଆମର PG ଡିପ୍ଲୋମା, ଡିପ୍ଲୋମା ଏଣ୍ଡ ସାର୍ଟିଫିକେଟ୍ ପ୍ରୋଗ୍ରାମ ରହିଛି। ଠିକ୍ ଅଛି, ଆଉ ତଳପଟେ ସବୁଥିରେ ଲେଖା ଅଛି ଯେ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ କିଛି କାରଣ ଯୋଗୁଁ ଆପଣଙ୍କର କେବଳ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଠିକ୍ ଅଛି, ଆସାଇନମେଣ୍ଟର କିଛି ବି ଚେଞ୍ଜ ହେବନି, କେବଳ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ଡେଟ୍ କିମ୍ବା ଟାଇମ୍ କିଛି ଚେଞ୍ଜ ହୋଇପାରେ ଯଦି କିଛି ପ୍ରୋବ୍ଲେମ୍ ହୁଏ କିଛି କାରଣ ଯୋଗୁଁ ହୋଇପାରେ। ଠିକ୍ ଅଛି, କିନ୍ତୁ ଯଦି ନ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଯଦି କିଛି କିଛି ପ୍ରୋବ୍ଲେମ୍ ହେଲେ କିଛି କାରଣ ଯୋଗୁଁ ହୁଏ ତ ହୋଇପାରେ ବୋଲି ଲେଖା ଅଛି। ଠିକ୍ ଅଛି, ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆପଣ କ'ଣ କରିବେ, ଏ ଏକ୍ଜାମ୍ ଡେଟ୍ ସିଟ୍କୁ ନେଇକି ତାହେଲେ ଆପଣ ଦେଖିପାରୁଛ exam@osu.ac.in କିମ୍ବା ନମ୍ବର ବି ଅଛି ଏଥିରେ, ଡାଇରେକ୍ଟ ଆପଣ କ'ଣ କରିବେ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆମେ ପ୍ରୋଜେକ୍ଟ ଯେଉଁମାନେ ଆମର ପ୍ରୋଜେକ୍ଟ ଏକ୍ଜାମ୍ କେମିତି ହେବ, ପ୍ରୋଜେକ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ କି, ଦେଖ ଅଫ୍ଲାଇନ୍ରେ ଯେଉଁ ଏକ୍ଜାମ୍ ହେଉଛି ତା ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼େ, ଏଇଟା ତ ଅନ୍ଲାଇନ୍ରେ ହେବ। ଠିକ୍ ଅଛି, ଆସାଇନମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଯେଉଁମାନଙ୍କର ବ୍ୟାକ୍ ଲାଗିଛି ଅଟୋମେଟିକ୍ ଶୋ କରିବ, ଆପଣମାନେ ଏକ୍ଜାମ୍ ଦେବ। ଠିକ୍ ଅଛି, ଆସାଇନମେଣ୍ଟ ପାଇଁ କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ, କେବଳ ଟର୍ମ ଏଣ୍ଡ ଏକ୍ଜାମ୍ ପାଇଁ କ'ଣ କରିବା ପାଇଁ ପଡ଼େ, ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିଥାଏ। ତ ଆମର ପ୍ରୋଜେକ୍ଟ ଏକ୍ଜାମ୍ ହେଲା ପ୍ରାକ୍ଟିକାଲ ଏକ୍ଜାମ୍, ଏଇଟା ଅନ୍ଲାଇନ୍ରେ ହେବ। ଠିକ୍ ଅଛି, ତ ତା ପାଇଁ ନୋଟିସ୍ ବହୁତ ହିଁ ଜଲ୍ଦି ଅନ୍ଲାଇନ୍ ମୋରେ ଏଇଟା ପବ୍ଲିଶ ବି ହୋଇଯିବ। ଠିକ୍ ଅଛି, ଶୋ କରିବ। ତ ଏଇଟା ଥିଲା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ଦେଖିବା UGR, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖିଦେଉଛି, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯିବେ। ଠିକ୍ ଅଛି, ଟେଲିଗ୍ରାମର ଲିଙ୍କ ଭିଡ଼ିଓ ତଳପଟେ ବି ମିଳିଯିବ। ଠିକ୍ ଅଛି, ଭିଡ଼ିଓ ତଳପଟେ ବି ଲିଙ୍କ ଅଛି, ନଚେତ ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମର ସର୍ଚ୍ଚ ବାହାରେ କ'ଣ ସର୍ଚ୍ଚ କରିବେ, @PrepLearn1 ସର୍ଚ୍ଚ କରିବେ, କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି, ଏମିତି କଲେ ଆମର ଆସିଯିବ। ଠିକ୍ ଅଛି, ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଆମର UGR ଯଦି ଆମେ ଦେଖିବା ଟାଇମ୍ ଟେବଲ୍, ଯେତିକି ବି ଅନର୍ସ ରହିଛି ରଖିଛନ୍ତି, ଆପଣମାନେ ଇଂଲିଶ ରଖିଥାନ୍ତୁ କି ଇକୋନୋମିକ୍ସ ରଖିଥାନ୍ତୁ, ଯେତିକି ବି ଅନର୍ସ ରଖିଛନ୍ତି CORE 8 ଫୋର୍ଥ ସେମିଷ୍ଟାର 29 ଅଗଷ୍ଟରେ ଏକ୍ଜାମ୍ ହେବ, ଆଉ ଫୋର୍ଥ ସେମିଷ୍ଟାର CORE 9 ଯେଉଁ ରହିଛି, ଠିକ୍ ଅଛି, CORE Paper 9 ଯେଉଁ ରହିଛି 31 ଅଗଷ୍ଟରେ ହେବ, ଆଉ ସେକେଣ୍ଡ ସେମିଷ୍ଟାର CORE 3, ଠିକ୍ ଅଛି, CORE Paper 3 ଯେଉଁ ଏକ୍ଜାମ୍ ହେବ ସେକେଣ୍ଡ ସେମିଷ୍ଟାର 3, ଠିକ୍ ଅଛି, କେବେ ହେବ, 1 ସେପ୍ଟେମ୍ବରରେ ହେବ। ଠିକ୍ ଅଛି, 2 ସେପ୍ଟେମ୍ବରରେ କେଉଁ ଏକ୍ଜାମ୍ ହେବ, ଫୋର୍ଥ ସେମିଷ୍ଟାର CORE 10 ହେବ। ଠିକ୍ ଅଛି, CORE Paper 10, ତାପରେ CORE Paper 10 2 ସେପ୍ଟେମ୍ବରରେ ହେବ, 3 ସେପ୍ଟେମ୍ବରରେ ଆମର ଫୋର୍ଥ ସେମିଷ୍ଟାର CORE Paper 4 ହେବ। ଠିକ୍ ଅଛି, ତାପରେ 4 ତାରିଖ ଦିନ ଇଲେକ୍ଟିଭ ହେବ, ଯାହା ଯାହା ଆପଣ ଜେନେରିକ୍ ଇଲେକ୍ଟିଭ ନେଇଛନ୍ତି ଫୋର୍ଥ ସେମିଷ୍ଟାର, ଠିକ୍ ଅଛି, ପଲିଟିକାଲ ହିଷ୍ଟ୍ରି ଯାହା ଯାହା ନେଇଛ, ତାପରେ ରହିଛି 5 ତାରିଖ ଦିନ ଆମର କ'ଣ ହେବ, ସେକେଣ୍ଡ ସେମିଷ୍ଟାର ଇଲେକ୍ଟିଭର ଜେନେରିକ୍ ଇଲେକ୍ଟିଭର ଏକ୍ଜାମ୍ ହେବ, ତାପରେ 7 ତାରିଖ ଦିନ ଆମର 7 ତାରିଖ ଦିନ ଫୋର୍ଥ ସେମିଷ୍ଟାର କମ୍ପଲସରୀ ଯେଉଁ ରହିଛି SECPU କମ୍ପ୍ୟୁଟର ଯେଉଁ ରହିଛି ସେଇ ଏକ୍ଜାମ୍ ହେବ, ତାପରେ 8 ତାରିଖ ଦିନ ସେକେଣ୍ଡ ସେମିଷ୍ଟାର ଯେଉଁ କମ୍ପଲସରୀ ରହିଛି AECC2 ML ଓଡ଼ିଆ, ML ଇଂଲିଶ, ML ହିନ୍ଦୀ ଯେଉଁ ରହିଛି ଏଇ ଏକ୍ଜାମ୍ ହେବ, ଆଉ 10 ତାରିଖ ଦିନ ଆମର କେଉଁ ଏକ୍ଜାମ୍ ହେବ, AECC, ଠିକ୍ ଅଛି, ଏଥିକ୍ସ ଏଣ୍ଡ ଭାଲ୍ୟୁଜ୍, ଠିକ୍ ଅଛି, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ହେବ 10 ତାରିଖ ଦିନ। ତ ଏଇଟା ଥିଲା ଏକ୍ଜାମ୍ ଡେଟ୍ ସିଟ୍। ଠିକ୍ ଅଛି, ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଯାଉଛନ୍ତି ତ ଟେଲିଗ୍ରାମ ଚ୍ୟାନେଲ୍ ଜଣେଇଯିବ। ଠିକ୍ ଅଛି,
तो भिडियो कमी लगे आपको मतामत जन चैनल नुआ थी चैनल को सब्सक्राइब करने भूलना ना ठीक अच्छे सांगसाथी समस्त को जनईदेव आउ ओएसयू रेन अफिशियाल वेबसाइट आ बाकी मिलजी ठीक अच्छे ओएसयू रहा पीडीएफ जदि दरकार आप कौन करेंगे ओएसयू रेन अफिशियाल वेबसाइट को जी ठीक अच्छे ओएसयू रेतक भी पीडीएफ गुड़िको ए मिलजा ठीक अच्छे इ रिसेस को जीव तापर आपर अनर्स कौन कौन रखिंट धराज ओडिया ठीक अच्छे ओडिया क्लिक कर तो ये सब किसी रही है तो एथिक्स एंड भैल्यूज रहा पीडीएफटा ना ठीक अच्छे एथिक्स एंड भैल्यूज रो इंग्लीश पीडीएफ ओडिया पीडीएफ टेलीग्राम रे शेयर कर देसी आप देखिपर ठीक अच्छे डाउनलोड करें तो कमी डाउनलोड करेंगे आप ठीक अच्छे आपदे कमी डाउनलोड करेंगे पीडीएफटा ठीक अच्छे आमर आसीजर पटे सर्च ए क्लिक कर तलपुर जॉइन आसा जदि जॉइन हो न जॉइन रे क्लिक कले जॉइन हो तो ऊपर पटे जो लोगो अच्छे यठार क्लिक करेंगे ठीक अच्छे क्लिक कले एमती आसो टे तलपटे एमती स्क्रोल डाउन करेंगे जो फाइल लेखा बाहर ये क्लिक करेंगे फाइल एटी सर्च करेंगे जदि थोड़ा जो इवि टू सर्च करेंगे ठीक अच्छे एथिक्स एंड भैल्यूज ठीक अच्छे सेकेंड सेमिस्टर ये इंग्लीश पीडीएफ अटे ठीक अच्छे ये इंग्लीश पीडीएफ अटे जी ओडिया दरकार ए फास्ट इयर लेखा अच्छे फास्ट इयर कतोटे सेमिस्टर दुईटा सेमिस्टर तो फास्ट सेमिस्टर और सेकेंड सेमिस्टर भी गोटे पीडीएफ रही है एथिक्स एंड भैल्यूज ठीक अच्छे प्रथम फास्ट सेमिस्टर रही है तल गोटे सेकेंड सेमिस्टर एथिक्स एंड भैल्यूज पीडीएफ रही है ओडिया रही ठीक अच्छे यहाँ इंग्लीश पीडीएफटा तो एमती आप डाउनलोड करेंगे ठीक अच्छे बहुत ही इंपोर्टेंट सो भिडियो कमी लगे आपर मतामत जन पढ़ापढ़ी भलसे करू था ठीक अच्छे सो बर्तमान पर थैंक यू सो मच जदि भी किसी प्रॉब्लम हुए तो कमेंट सेक्शन में कमेंट करके जनइब ठीक अच्छे टेलीग्राम रे कि यूट्यूब सो बर्तमान पर थैंक यू सो मच।